ଆସୁଛି ରଜ। ଚାରିଆଡେ ଉତ୍ସବର ମାହୋଲ। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଏହି ପାର୍ବଣ ଉତ୍ସବକୁ ଦୁଇ ଗୁଣ କରିବା ପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ତୟାର ହୋଇଯାଇଛି। ତେବେ ଓଲିଉଡ଼ରେ ଏଥର ରଜ ଲଢ଼େଇ ପୁରା ଜବରଦସ୍ତ ରହିବ। ଏଥର ରଜରେ ପ୍ରେକ୍ଷାଳୟକୁ ଆସିବ ଚାରିଟି ଓଡ଼ିଆ ସିନେମା। ବାବୁଶାନ, ସ୍ୱରାଜ, ଅମ୍ଲାନ ଏବଂ ସମ୍ବିତଙ୍କ ଭିତରେ ହେବ ଲଢ଼େଇ। ବାବୁଶାନଙ୍କ ଅଭିନୀତ ପ୍ରେମମ୍, ସ୍ୱରାଜ ଶିବାନୀଙ୍କ ଅଭିନୀତ ଫିଲ୍ମ ଦିଲ୍ ମୋର ମାନେନା, ସମ୍ବିତଙ୍କ ଅଭିନୀତ ବିଶ୍ୱନାଥ ଏବଂ ଅମ୍ଲାନଙ୍କ ଫିଲ୍ମ ଗୁପଚୁପ ଆସିବାକୁ ଯାଉଛି। ଏହି ଚାରିଟି ଫିଲ୍ମ ଦର୍ଶକଙ୍କ ରଜରେ ମନୋରଞ୍ଜନର ଖୁରାକ ଦେବ ବୋଲି ଆଶାବାଦୀ ଅଛନ୍ତି ନିର୍ଦ୍ଦେଶକ ଏବଂ ପ୍ରଯୋଜକ। ବହୁତ ଖୁସି ରଜ ମାହୋଲରେ ଯେତେବେଳେ ଫିଲ୍ମ ରିଲିଜ୍ ହୁଏ ତ ବହୁତ ଖୁସି ଲାଗେ। ଫାର୍ଷ୍ଟ ଫିଲ୍ମ ମୋର ରଜରେ ଆସିଲା ତ ଆଫ୍ଟର ଏ ଲଙ୍ଗ୍ ଟାଇମ୍ ପୁଣି ରଜର ମାହୋଲ ମିଳିଛି ଦିଲ୍ ମୋର ମାନେନା ରିଲିଜ୍ ହେବାର, ଏବଂ ଆଶା କରୁଛି ଯେ ସେଇ ପ୍ରକାରର ହିଁ କି ତା'ଠୁ ବେଶୀ ହିଁ ରେସ୍ପନ୍ସ ମିଳିବ ଦର୍ଶକମାନଙ୍କର ଟେଷ୍ଟ, ଯେଉଁ ପ୍ରକାର ଦର୍ଶକମାନଙ୍କୁ ପସନ୍ଦ, ଇମୋସନ୍, ରୋମାନ୍ସ, ଡ୍ୟାନ୍ସ, ଝୁଲ୍ ବେବି ଝୁଲ୍, ତ ଝୁଲ୍ ରଜ ସେଟା ଗୋଟେ ଲିଙ୍କ୍ ମିଳିଗଲା ଆମକୁ ଏଇ କିଛିଦିନ ତଳେ ଯେ ରଜ ମାନେ ଝୁଲ୍ ବେବି ଝୁଲ୍। ତ ନିହାତି ଭାବରେ ଯେଉଁ ଟେଷ୍ଟ ଦର୍ଶକମାନଙ୍କୁ ଭଲ ଲାଗେ ରଜ ମାହୋଲରେ ସେ ପ୍ରକାର ଗୋଟେ ଟେଷ୍ଟ, ତ ଆଶା କରିବି ନିହାତି ଭଲ ଲାଗିବ ସମସ୍ତଙ୍କୁ। ନିଶ୍ଚିତ ଭାବରେ ବହୁତ ବେଶୀ ଏକ୍ସାଇଟେଡ୍ ଅଛି ଫିଲ୍ମକୁ ନେଇକି, କାହିଁକି ନା ଦୀର୍ଘ ଅଢ଼େଇ ବର୍ଷ ପରେ ଗୋଟେ ସିନେମା ରିଲିଜ୍ ହେଉଛି। 2019 ରଜରେ ରିଲିଜ୍ ହେଇଥିଲା ଲଭ୍ ଷ୍ଟୋରୀ 2, ଯାହାକୁ ବହୁତ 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 ସାରା ଭଲ ପାଇବା ମିଳିଥିଲା, ଏବଂ ଯେତେବେଳେ ଏଇଥର ଆସୁଛି ନୂଆ ଯୋଡ଼ିକୁ ନେଇକି ଏବଂ ଡିରେକ୍ଟର ଚଣ୍ଡୀ ପର୍ଯ୍ୟା ସାର୍ଙ୍କ ସହିତ ଗୋଟେ ସିନେମା ଦିଲ୍ ମୋର ମାନେନା, ଯାହାକୁ ଏତେ ସାରା ଭଲ ପାଇବା ଗୀତରେ ମିଳିଛି, ସୋ ଫିଙ୍ଗର କ୍ରସ୍ଡ ଭଗବାନଙ୍କୁ ପ୍ରାର୍ଥନା କରିବି, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ସିନେମା ନିଶ୍ଚିତ ଭାବରେ ଭଲ ସ୍କୋର କରୁ, ବହୁତ ଭଲରେ ଯାଉ, ଆପଣମାନଙ୍କୁ ଭଲ ପାଇବା ଆଶୀର୍ବାଦ ମିଳୁ। ମୁଁ ସବୁବେଳେ କହି ରଖେ ଯେ ଆପଣଙ୍କ ଟିକେଟ୍ର ପଇସା ମୁଁ କେବେ ବର୍ବାଦ ହେବାକୁ ଦେବି ନାହିଁ। ଭଲ ହେଲେ ତାଳି ଦିଅନ୍ତୁ, ଖରାପ ହେଲେ ଗାଳି ଦିଅନ୍ତୁ, କିନ୍ତୁ ସିନେମା ହଲ୍ରେ ଆସିକି ସିନେମାଟା ଦେଖନ୍ତୁ, ଭାଇ ଭାବନ୍ତୁ, ପୁଅ ଭାବନ୍ତୁ, ପରିବାର ନେଇକି ଆସନ୍ତୁ ଏବଂ ଦେଖନ୍ତୁ, ନିଶ୍ଚିତ ରିଭ୍ୟୁ ଦିଅନ୍ତୁ ଓଡ଼ିଆ ସିନେମା ଆପଣମାନଙ୍କ ପାଇଁ ଏଥର ରଜରେ। ଆମର ଯେତେ ଫିଲ୍ମ ବନେଇଲୁ ସେ ସ୍ପେଶାଲ ରଜ ପାଇଁ ହିଁ ବନେଇଲୁ, 2 ୱେଟ୍ କଲୁ, 2ଟା ରଜ ଭିତରେ ଚାଲିଗଲାଣି କୋଭିଡ଼ ଯୋଗୁଁ, ତଥାପି ଆମେ ୱେଟ୍ କରିଅଛୁ, ଆମେ ରଜ ଫିଲ୍ମ କରୁଛୁ, ରଜରେ ରିଲିଜ୍ କରିବୁ, ଏଇ ସ୍ୱପ୍ନ ନେଇକି ଆମେ ଫିଲ୍ମ କରୁଛୁ। ଏବେ 10 ରିଲିଜ୍ ହେବ, ଏବେ ଅଡ଼ିଏନ୍ସ ହାତରେ କଥା, ଆମର ଯେଉଁ ଭାବନା, ଆମେ କିଏ ଟି ଭାବନା ତ ପଇସା କଥା ଅଲଗା, ଖର୍ଚ୍ଚ କଥା ଅଲଗା, କିଏ ଟି ଭାବନାରେ ଆମେ ରଜ ପାଇଁ ଫିଲ୍ମ କଲୁ। ଆପଣ ଯଦି ଅଡ଼ିଏନ୍ସ ଯଦି ତାକୁ ଗ୍ରହଣ କରିନେଲେ, ଯଦି ଗୋଟେ ଫିଲ୍ମ ହାଉସଫୁଲ୍ ହେଇଗଲା ତ ପ୍ରଡ୍ୟୁସର ସେଇଠି ମନ ଖୁସି ହେବ, କାରଣ ରଜରେ ଫିଲ୍ମ କରିଥିଲେ ଭଲ ଗଲା ଆଉ ଭଲ ଫିଲ୍ମଟେ ହେଇଥିଲା। ଅନ୍ୟପଟେ ଚଳିତ ବର୍ଷ ରଜରେ 4 ଚଳଚ୍ଚିତ୍ର ରିଲିଜ୍ ହେବାକୁ ଥିବାବେଳେ ଚଳଚ୍ଚିତ୍ର ରିଲିଜ୍ ପାଇଁ ପ୍ରେକ୍ଷାଳୟର ଅଭାବ ରହିଛି। କରୋନା ପୂର୍ବରୁ 55 ପ୍ରେକ୍ଷାଳୟ ରହିଥିବା ବେଳେ ବର୍ତ୍ତମାନ ପ୍ରେକ୍ଷାଳୟ ସଂଖ୍ୟା 22 ପହଞ୍ଚିଛି। ଅନ୍ୟପଟେ ଅନ୍ୟ ଭାଷାଭାଷୀ ଫିଲ୍ମ ସିନେମା ହଲ୍ରେ ଭଲ ବ୍ୟବସାୟ କରୁଥିବା ବେଳେ ଓଡ଼ିଆ ଚଳଚ୍ଚିତ୍ର ସପ୍ତାହେଟେ ବି ଚାଲିପାରୁନି। ଓଡ଼ିଆ ଚଳଚ୍ଚିତ୍ରରେ ଭଲ କାହାଣୀ ଏବଂ ଗୁଣବତ୍ତା ରହୁନଥିବାରୁ ଓଡ଼ିଆ ସିନେମା ହଲ୍ରେ ପକାଇବାକୁ ରାଜି ହେଉନାହାନ୍ତି ହଲ୍ ମାଲିକମାନେ। ଗତ ଦିନମାନଙ୍କରେ ରଜ ଦଶହରାକୁ ଦୃଷ୍ଟିରେ ରଖି ପ୍ରଯୋଜକମାନେ ତିଆରି କରୁଥିଲେ ସିନେମା। ଭଲ କାହାଣୀକୁ ନେଇ ଚଳଚ୍ଚିତ୍ର ତିଆରି ହେଉଥିବାରୁ ପ୍ରେକ୍ଷାଳୟ ପକ୍ଷରୁ ପ୍ରଯୋଜକମାନଙ୍କୁ ଅଗ୍ରିମ ଦେଇ ବୁକିଂ କରାଯାଉଥିଲା, କିନ୍ତୁ ଏବେ ଓଲଟା ଚିତ୍ର ଦେଖିବାକୁ ମିଳୁଛି। ପ୍ରଯୋଜକମାନେ ଏବେ ପ୍ରେକ୍ଷାଳୟ କର୍ତ୍ତୃପକ୍ଷଙ୍କ ଟଙ୍କା ଦେଇ ଚଳଚ୍ଚିତ୍ର ଚଳାଉଛନ୍ତି। ଓଡ଼ିଆ ଫିଲ୍ମର ମାନ ଆଜିକାଲି ଯାହା କମିଗଲାଣି ଲୋକ ଆକ୍ସେପ୍ଟ କରୁନାହାନ୍ତି, ତେଣୁକରି ଆମେ ଅବଶ୍ୟ ଚଲେଇବାକୁ ଇଣ୍ଟରେଷ୍ଟେଡ଼, କିନ୍ତୁ ସେଇ ଗୁଣବତ୍ତାର ଫିଲ୍ମ ଆସିଲେ ଆମେ ଚଲେଇବାକୁ ରାଜି। ଏଭଳି ସ୍ଥିତିରେ ଓଡ଼ିଆ ଦର୍ଶକମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ମନ ବଳାଉନାହାନ୍ତି, ଦିନକୁ ଦିନ ତଳକୁ ଯାଉଛି ଓଡ଼ିଆ ସିନେମା ଶିଳ୍ପ। ତେବେ ରଜ ଲଢ଼େଇରେ କେଉଁ ଫିଲ୍ମ ଦର୍ଶକଙ୍କୁ ଅଧିକ ଆକୃଷ୍ଟ କରୁଛି ତାହା ରିଲିଜ୍ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।